ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କିଛି ଏକ୍ସଟ୍ରା ନଲେଜ୍ ଉପରେ ଜାଣିବା। ଚାଲନ୍ତୁ ନଜର ପକାଇବା। ପ୍ରଥମକୁ ଇଂରାଜୀରେ ଫାଷ୍ଟ କୁହନ୍ତି, ଦ୍ୱିତୀୟକୁ ଇଂରାଜୀରେ ସେକେଣ୍ଡ କୁହନ୍ତି, ତୃତୀୟକୁ ଇଂରାଜୀରେ ଥାର୍ଡ଼ କୁହନ୍ତି, ଚତୁର୍ଥକୁ ଇଂରାଜୀରେ ଫୋର୍ଥ କୁହନ୍ତି, ପଞ୍ଚମକୁ ଇଂରାଜୀରେ ଫିଫ୍ଥ କୁହନ୍ତି, ଷଷ୍ଠକୁ ଇଂରାଜୀରେ ସିକ୍ସଥ କୁହନ୍ତି, ସପ୍ତମକୁ ଇଂରାଜୀରେ ସେଭେନ୍ଥ କୁହନ୍ତି, ଅଷ୍ଟମକୁ ଇଂରାଜୀରେ ଏଇଟ୍ଥ କୁହନ୍ତି, ନବମକୁ ଇଂରାଜୀରେ ନାଇନ୍ଥ କୁହନ୍ତି, ଦଶମକୁ ଇଂରାଜୀରେ ଟେନ୍ଥ କୁହନ୍ତି, ଏକାଦଶକୁ ଇଂରାଜୀରେ ଇଲେଭେନ୍ଥ କୁହନ୍ତି, ଦ୍ୱାଦଶକୁ ଇଂରାଜୀରେ ଟୁଏଲ୍ଥ କୁହନ୍ତି, ତ୍ରୟୋଦଶକୁ ଇଂରାଜୀରେ ଥାର୍ଟିନ୍ଥ କୁହନ୍ତି, ଚତୁର୍ଦ୍ଦଶକୁ ଇଂରାଜୀରେ ଫୋର୍ଟିନ୍ଥ କୁହନ୍ତି, ପଞ୍ଚଦଶକୁ ଇଂରାଜୀରେ ଫିଫ୍ଟିନ୍ଥ କୁହନ୍ତି, ଷୋଡ଼ଶକୁ ଇଂରାଜୀରେ ସିକ୍ସଟିନ୍ଥ କୁହନ୍ତି, ସପ୍ତଦଶକୁ ଇଂରାଜୀରେ ସେଭେଣ୍ଟିନ୍ଥ କୁହନ୍ତି, ଅଷ୍ଟାଦଶକୁ ଇଂରାଜୀରେ ଏଇଟିନ୍ଥ କୁହନ୍ତି, ଊନବିଂଶକୁ ଇଂରାଜୀରେ ନାଇଣ୍ଟିନ୍ଥ କୁହନ୍ତି, ବିଂଶକୁ ଇଂରାଜୀରେ ଟ୍ୱେଣ୍ଟିଥ୍ କୁହନ୍ତି। ଏହିଭଳି ଏକ୍ସଟ୍ରା ନଲେଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।